ଆଜିର 10ଟି ଅନୁଚିନ୍ତା। ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହେ। ରାତିରେ ଦହି, ପିତା ଶାଗ ଖାଇବେ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡିମ୍ଫକୁ ଉପରକୁ କରି ରଖନ୍ତୁ। ଦେଖିବେ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ସ୍ତ୍ରୀ ମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ସୁଲକ୍ଷଣୀ ହୋଇଥାନ୍ତି। ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ତେବେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାଇ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ରଖନ୍ତୁ। ଦେଖିବେ ପନିର ନରମ ରହିବ। ତେଲରେ କୌଣସି ଜିନିଷ ଛାଣିବା ସମୟରେ ତେଲରେ ଅଳ୍ପ ଲୁଣ ପକାଇ ଦିଅନ୍ତୁ, ଯାହା ଫଳରେ ତେଲ ଅଧିକ ପିଏ ନାହିଁ। ମାଛକୁ ଗୋଟିଏ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଏବଂ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମିଥିବା କଫ ବାହାରିଯାଏ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।